ଘନଉଛି ପାଞ୍ଚି ଗଣନା ବିବାଦ। ପଞ୍ଜିକାରମାନଙ୍କ ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। କିଛି ବର୍ଷ ହେବ ବିଭିନ୍ନ ପଞ୍ଜିକାରେ ରହୁନି ତାଳମେଳ। ପଞ୍ଜିକାରଙ୍କୁ ପାଣ୍ଡୁଲିପି ପଠ୍ୟ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ପାଣ୍ଡୁଲିପି ସମୀକ୍ଷା ପରେ ହେବ ସମନ୍ୱୟ ବୈଠକ। ପଞ୍ଜିକାରେ ଦ୍ୱିମତ ଯୋଗୁଁ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଶ୍ରୀମନ୍ଦିରରେ ପାଳିତ ତିଥି ଅନୁଯାୟୀ ପର୍ବ ପାଳନ କରନ୍ତି ଓଡ଼ିଆ, କିନ୍ତୁ କିଛି ବର୍ଷ ହେବ ବିଭିନ୍ନ ପଞ୍ଜିକାରେ ତିଥି ସଂକ୍ରାନ୍ତୀୟ ତଥ୍ୟରେ ରହୁନି ମେଳ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତିପ୍ରାପ୍ତ ବିଭିନ୍ନ ପଞ୍ଜିକାରେ ବି ତିଥିକୁ ନେଇ ଦ୍ୱିମତ ଲୋକଙ୍କୁ ଅଡୁଆରେ ପକାଇଛି। ଶ୍ରୀମନ୍ଦିରରେ ପାଳିତ ନୀତିର ସମନ୍ୱୟ ରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମୀକ୍ଷା ବୈଠକ କରିଛନ୍ତି। ରାଜ୍ୟରେ ପ୍ରଚଳିତ ସମସ୍ତ ପଞ୍ଜିକାର ପାଣ୍ଠୁଲିପି ପୈଠ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ପାଣ୍ଠୁଲିପିର ସମୀକ୍ଷା ପରେ ଏକ ସମନ୍ୱୟ ବୈଠକ ହେବ। ଏଥିପାଇଁ ଅନେକ ପଞ୍ଜିକାର ଆଗ୍ରହ ଦେଖାଦେଇଥିବା ବେଳେ ଏଯାଏଁ 2-3 ପାଣ୍ଠୁଲିପି ପହଞ୍ଚିଛି। ଅନେକ ପଞ୍ଜିକା ଓ କ୍ୟାଲେଣ୍ଡର ଆଗୁଆ ଛପା ହେଉଥିବାରୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ବିଳମ୍ବ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଆଗ୍ରହ ଦେଖାଉଥିବା ପଞ୍ଜିକାଗୁଡ଼ିକ ବି ପଛଘୁଞ୍ଚା ଦେଉଛନ୍ତି। ଆଗୁଆ ଗଣନା ସହ ତିଥିର ସୂଚନା ଦେଲେ ଶ୍ରୀମନ୍ଦିରରେ ପାଳିତ ନୀତିର ତଥ୍ୟ ଛପାଇ ଦେବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ପଞ୍ଜିକାର। ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ। ଶ୍ରୀମନ୍ଦିରର ବର୍ଷଯାକର ପର୍ବପର୍ବାଣି ଯେମିତି ଗୋଟିଏ ଦିନରେ ହୋଇପାରିବ ସବୁ ପଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ। ମୋର ନିବେଦନ, ସମସ୍ତେ ଏହାକୁ ପାଳନ କରି ଯଥାଶୀଘ୍ର ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରନ୍ତୁ ଏବଂ ନିର୍ଦ୍ଧାରିତ ଏକ ଦିନ ଯେଉଁଦିନ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଯେଉଁ ଯେଉଁ ତିଥି ଗୁଡ଼ିକ ଅମଳ ରହୁଛି ତାହା କିଭଳି ଭାବରେ ଗୋଟିଏ ଦିନରେ ହୋଇପାରିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ସେପଟେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନା ଅନୁସାରେ ଗଣନା କରିଆସୁଛନ୍ତି ବିଭିନ୍ନ ପଞ୍ଜିକାର। ସୂକ୍ଷ୍ମ ସିଦ୍ଧାନ୍ତ ମାନି ଆସୁଥିବା ପଞ୍ଜିକାର ବିଷୁବରେଖାର ସ୍ଥିତି ଅବସ୍ଥିତିକୁ ନେଇ ଗଣନା କରିଆସୁଥିବା ବେଳେ ସ୍ଥୂଳ ସିଦ୍ଧାନ୍ତ ଦର୍ପଣକୁ ମାନି ଆସୁଥିବା ପଞ୍ଜିକାରମାନେ ପୂର୍ବର ସାରଣୀ ଆପଣାଇ ଆସୁଛନ୍ତି, ଯେଉଁଥିପାଇଁ ମେଳକରେ ଦ୍ୱନ୍ଦ୍ୱ ଦେଖାଯାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପର ଗଣନା ଉପରେ ନିର୍ଭରଶୀଳ। ପୁରୁଣା ପଦ୍ଧତି ବା ସାରଣୀକୁ ଆପଣାଇ ଆସୁଛି ମୁକ୍ତି ମଣ୍ଡପ, ଯାହାକି ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନା ସହ ମେଳ ଖାଉନାହିଁ। ତେଣୁ ମୁକ୍ତି ମଣ୍ଡପରେ ଦକ୍ଷ ଗଣନାକାରଙ୍କ ଅଭାବ ରହିଆସିଛି ବୋଲି ଅଭିଯୋଗ କରିଛନ୍ତି ପଞ୍ଜିକାର। ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ମୁକ୍ତି ମଣ୍ଡପ ଉପରେ କର୍ତ୍ତୃତ୍ୱ ରହିଛି, ସେ ଗଣନାକୁ ନିର୍ଭୁଲ କରିବା ପାଇଁ ଏକ ଦକ୍ଷ ଗଣନାକାରଙ୍କ ବୈଠକ କରି ସମାଧାନ କରାଯାଉ ବୋଲି କହିଛନ୍ତି ପଞ୍ଜିକାର। ନଚେତ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନାର ବ୍ୟତିକ୍ରମ କରି ମୁକ୍ତି ମଣ୍ଡପ ଅନୁଯାୟୀ ଗଣନାରେ ପରିବର୍ତ୍ତନ କରିବାକୁ ଅମଙ୍ଗ ହେଉଛନ୍ତି ବିଭିନ୍ନ ପଞ୍ଜିକାର। ଯଦି ଆଗୁଆ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ ତଥ୍ୟ ବା ସୂଚି ଦିଆଯାଏ ତେବେ ଛପାଇବାରେ କୌଣସି ଅସୁବିଧା ନାହିଁ କହିଛନ୍ତି ପଞ୍ଜିକାର। ଆମେ କହିଲୁ ଗଣିତ ଆମେ ଆମ ଅନୁଯାୟୀ ଯାହା ଲେଖିବା ସିଦ୍ଧାନ୍ତ, ମାନେ ଆଧୁନିକ ଗଣିତ ଅନୁଯାୟୀ ଟାଇମ୍ରେ ପରିବର୍ତ୍ତନ ହେବନି, କିନ୍ତୁ ଶ୍ରୀମନ୍ଦିରରେ ସିଏ ଯେଉଁଦିନ ତାଙ୍କ ମୁକ୍ତି ମଣ୍ଡପ କହିବେ ଯେ ଏଇ ଦିନ ପାଳନ ହେବ, ସିଏ ଯେଉଁଦିନ ପାଳନ ଶ୍ରୀମନ୍ଦିର ପାଳନ ବୋଲି କହିବେ ଆମେ ସେ ଲେଖିଦେବୁ ଯେ ସେଦିନ ଶ୍ରୀମନ୍ଦିର ସିଆଡ଼େ ପାଳନ ହେବ, ଅସୁବିଧା କିଛି ନାହିଁ। ମୁକ୍ତିମଣ୍ଡପ ପଞ୍ଚଶୁଆ 2020 ମସିହାଠାରୁ ତାର ଆଉ କାର୍ଯ୍ୟକାଳ ନାହିଁ। ମୁକ୍ତି ମଣ୍ଡପରେ ମଧ୍ୟ 2014 ମସିହାରୁ ଗୋଟେ ଅବୈଧ କମିଟି ଅଛି। ଯଦି ମୁକ୍ତିମଣ୍ଡପ ଏବଂ ମୁକ୍ତିମଣ୍ଡପ ପଞ୍ଚଶୁଆକୁ ସୁଧାରିବାକୁ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଥାଏ ତାହେଲେ ପ୍ରଥମେ ସେ ଦୁଇଟିକୁ ସୁଧାରୁ। ପଞ୍ଜିକା ସଂଶୋଧନ ଯେଉଁମାନେ କରିବେ ଯଦି ସେମାନଙ୍କ ଦକ୍ଷତା ଥାଏ ତାହେଲେ ପଞ୍ଜିକା ଲେଖକମାନେ ନିଶ୍ଚିତ ଭାବରେ ପଞ୍ଜିକା ଦାଖଲ କରିବେ। ଓ ତ ବର୍ଷ ସେ ସମସ୍ୟା ହେ ଏସା ହେ କି ଜ୍ୟୋତିଷ ଏକ ବିଜ୍ଞାନ ହେ ବେଦାଙ୍ଗ ହେ ଜ୍ୟୋତିଷିଓଁ କୋ ଜିତନା ପରିଶ୍ରମ କରନା ଚାହିଁ ଉତନା କରତେ ନାହିଁ। ଅମେରିକା ବ୍ରିଟେନ ଆଦି ସେ ଯେଉଁ ଆତି ହେ ଖବର ୟା ଅମେରିକା ବ୍ରିଟେନ ଆଦି କେ ଜ୍ୟୋତିଷି କାମ କରତେ ହେଁ ଉସି କି ନକଲ କର ଲେତେ ହେଁ। ତେବେ ପଞ୍ଜିକା ବିବାଦ ଏବେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ
ଏହାର ସମାଧାନ ପାଇଁ ଏକ ଦକ୍ଷ ଗଣନାକାରଙ୍କୁ ନେଇ ସମୀକରଣ ଓ ସମନ୍ୱୟ କରିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।